ଠକ ଗୋଟେ ଛୋଟ ପିଲାଟା ପତା ଧରିକି ବଡ ପିଲାଟା ଧରିକି ଆଇଛି। ଘରେ ଡାକିଲେ ପୁଣି ଶୁଣୁଥିବ ଡାକ ପୂର୍ଣ୍ଣ କରିଦବ ଶୂନ୍ୟ ଅଛି ଯେଉଁ ଆଶା ମଙ୍ଗଳବାରେ କଲେ ହ୍ୟାଲୋ ଗାଇସ୍ ଏବେ କଥା ଆମ୍ବ ପତ୍ର ଆଣିବା ପାଇଁ ଯାହା ହଉଛି ମୋ ମତେ ଖାନ ତଳ ଗୁଟେ कलश लेके आए କଳସ ଲେକେ ଆଏ ନା घट लेके आए पूछिए कौन ଭାଗ୍ୟ ଯେ ପେଟରେ ନୟନ ସୁନ୍ଦରୀ